ଲୋକ କଣ କହୁଛନ୍ତି ତାହା ଶୁଣ ନାହିଁ। ତୁମେ କଣ ଆଶା କରୁଛ ଏବଂ କେଉଁପରି ଆଗକୁ ବଢୁଛ ତାହା ହେଉଛି ଜୀବନର ସତ୍ୟ। ଅନ୍ୟମାନେ ତୁମର ସ୍ୱପ୍ନ ଦେଖିପାରିବେ ନାହିଁ, କାରଣ ସେଗୁଡ଼ିକ ତୁମ ନିଜ ଭିତରେ ଅଛି। ଅନ୍ୟମାନଙ୍କ ଉପହାସରେ ଅଟକି ଯିବା ଉଚିତ ନୁହେଁ। ନିଜ ପ୍ରତି ଶ୍ରଦ୍ଧା ରଖ ଓ ସତ୍କର୍ମ ସହିତ ଆଗକୁ ବଢ। ଯଦି ଆପଣ ମନଲେଖା ଚ୍ୟାନେଲକୁ ଶୁଣୁଛନ୍ତି, ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଆଜି ଗୋଟିଏ ଛୋଟିଆ ଶିକ୍ଷଣୀୟ କାହାଣୀ ଶୁଣିବା। କାହାଣୀର ଶୀର୍ଷକ ରହିଛି ନିଜ ପ୍ରତି ବିଶ୍ୱାସ। ଗୋଟିଏ ଦିନ ଜଣେ ଯୁବକ ଅନେକ ଲୋକଙ୍କ ସମ୍ମୁଖରେ ନିଜ ସ୍ୱପ୍ନକୁ ବ୍ୟକ୍ତ କଲେ। ସେ କହିଲେ, ମୁଁ ଗୋଟିଏ ଦିନ ବଡ଼ ଲେଖକ ହେବି। ମୋ ଲେଖା ଲୋକମାନଙ୍କ ହୃଦୟକୁ ଛୁଇଁଯିବ। ସେଠାରେ ଥିବା ଲୋକମାନେ ହସିଲେ। କେହି କହିଲେ, ଏ ଯୁଗରେ ଲେଖକ ହୋଇ କିପରି ବଞ୍ଚିବ? ଆଉ କେହି ହସି କହିଲେ, ବୁଝିପାରୁଛି, ଅନ୍ୟ କାମ କରିପାରୁନ, ତେଣୁ ଏହିଭଳି ଭାବନା ମନରେ ଜାଗ୍ରତ ହେଉଛି। ଯୁବକ ସେତେବେଳେ ଚୁପ୍ ରହିଗଲେ। ସେହି ଶବ୍ଦ ମନ ଭିତରେ ଘର କରିଗଲା। ଘରକୁ ଆସି ସେ ଅନେକ ଚିନ୍ତା କଲେ। ସେ ମନେ କଲେ, ମୁଁ ଅଳସୁଆ ନୁହଁ, କିନ୍ତୁ ମୋ ସ୍ୱପ୍ନ ପ୍ରତି ଶ୍ରଦ୍ଧା ରଖିଛି। ବର୍ଷ ପରେ ବର୍ଷ ଚାଲିଗଲା। ଯୁବକ ମନର ଅନ୍ତର୍ବେଦନା, ଆଶା, ଅସ୍ତିତ୍ୱ ଓ ଆତ୍ମବିଶ୍ୱାସ ଉପରେ ଲେଖିଲେ ଏବଂ ତାଙ୍କ ଲେଖା ଗୋଟିଏ ଦିନ ଶିକ୍ଷାବହୁଳ ପୁସ୍ତକ ହେଲା। ଲୋକ ପଢ଼ି ଅନ୍ତର୍ମୁଖୀ ହେଲେ। ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଗଲା। ବିଦେଶରେ ତାଙ୍କ ଲେଖା ଆଦୃତ ହେଲା ଏବଂ ତାଙ୍କୁ ଆର୍ଥିକ ସହାୟତା ମିଳିଲା। ସାମାଜିକ ଗଣମାଧ୍ୟମରେ ତାଙ୍କର ପ୍ରଚାର ପ୍ରସାର ହେଲା। ଏହା ଦେଖି ପ୍ରସିଦ୍ଧ ପୁସ୍ତକ ପ୍ରକାଶନ ସଂସ୍ଥା ପକ୍ଷରୁ ଯୁବକଙ୍କୁ ଚାକିରି ମିଳିଲା। ଯୁବକ ଜଣଙ୍କର ଦୁଃଖ ଦୂର ହେଲା ଏବଂ ତାଙ୍କ ସବୁ ଆଶା ପୂରଣ ହେଲା। ଏହି ସବୁ ଦେଖି ପୂର୍ବରୁ ଯେଉଁ ଲୋକମାନେ ଯୁବକଙ୍କୁ ଉପହାସ କରୁଥିଲେ, ସେମାନେ ପ୍ରଶଂସା କରିବା ସହିତ ଆଜି ତାଙ୍କଠାରୁ ଅଟୋଗ୍ରାଫ ନେଉଥିଲେ। ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖା ହେବ ଏକ ନୂତନ ଭିଡିଓ ମାଧ୍ୟମରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।